ଆଜି ପ୍ରଭୁ ବଳଦେବଜୀଙ୍କ ଉପରେ ଆଧାରିତ ଏକ ଭଜନ ଆଲବମ୍ ଶିଳା ବ୍ରହ୍ମ ଉନ୍ମୋଚନ ହୋଇଛି। ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କେନ୍ଦ୍ରାପଡ଼ାର ଅନ୍ୟତମ ସୁଯୋଗ୍ୟ ସନ୍ତାନ ବିମଳ ପ୍ରସାଦ ପରିଡ଼ା, ଏବଂ ଏହା ସୋଆ ବିଶ୍ୱବିଦ୍ୟାଳୟ ଏବଂ ପ୍ରାଚୀନ ଅନୁଷ୍ଠାନର ପୃଷ୍ଠପୋଷକତାରେ ପ୍ରଫେସର ମନୋରଞ୍ଜନ ନାୟକଙ୍କର, ବିଶେଷ କରି ତାଙ୍କରି ପୃଷ୍ଠପୋଷକତାରେ ଏ ଆଲବମ୍ଟି ପ୍ରସ୍ତୁତ କରାଯାଇଛି। ଏବଂ ମୁଁ ଆଗରୁ ଦୀର୍ଘ 4 ବର୍ଷ ଧରି ଉପଜିଲ୍ଲାପାଳ ଭାବରେ କେନ୍ଦ୍ରାପଡ଼ାରେ କାମ କରିଥିଲି। ସେ ସମୟରେ ବଳଦେବଜୀଙ୍କର ସେବାର ସୁଯୋଗ ମୁଁ ପାଇଥିଲି, କିନ୍ତୁ ସେତେବେଳେ ଯେଉଁ ମୋର ଯେଉଁ ଋଣ ତାଙ୍କ ଉପରେ ଥିଲା ତାକୁ ପରିଶୋଧ କରିବାର କୌଣସି ସୁଯୋଗ ମୁଁ ପାଇପାରିନଥିଲି। ଯେଉଁଟାକି ଦୀର୍ଘ କେନ୍ଦ୍ରାପଡ଼ା ଛାଡ଼ିବାର 4 ବର୍ଷ ପରେ ସେ ସୁଯୋଗ ଆସିଲା, ସେଇଟା ପ୍ରଭୁଙ୍କ ଇଚ୍ଛା କେତେବେଳେ କ'ଣ ହେବ। ଯାହା ହଉ, ସେଗୁଡ଼ିକ ଯେଉଁ ଭଜନଗୁଡ଼ିକ ହେଇଛି ଏଗୁଡ଼ା ସବୁଗୁଡ଼ିକ ଭକ୍ତି ଭାବପୂର୍ଣ୍ଣ, ଏବଂ ଆମର ପାରମ୍ପରିକ ଶୈଳୀରେ ଯେମିତି ଭଜନ ଓଡ଼ିଶାରେ ଭକ୍ତି ଭାବନା ନେଇକରି ସେ ସବୁ ପ୍ରସ୍ତୁତ କରାଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ, ବିଶେଷ କରି କେନ୍ଦ୍ରାପଡ଼ାର ଅଧିଷ୍ଠାତା ବଳଦେବଜୀଙ୍କର ଯେଉଁମାନେ ଭକ୍ତ ଅଛନ୍ତି ଏବଂ ସବୁ କେନ୍ଦ୍ରାପଡ଼ାବାସୀଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ ଏହା ପୂର୍ବରୁ ବଳଦେବଜୀଙ୍କ ଉପରେ କୌଣସି ଆଲବମ୍ ପ୍ରାୟ ନଥିଲା। ଆଶା କରୁଛି ନିଶ୍ଚିତ ଭାବରେ ଶ୍ରୋତାମାନେ ଏହାକୁ ଆଦର କରିବେ, ଏବଂ ଆପଣମାନଙ୍କ ଆଦର ପାଇଲେ ଆମେ ଆଗକୁ ମଧ୍ୟ ଆହୁରି ଅନେକ କାମ କରିବା ପାଇଁ ସାହସ ପାଇବୁ। ଏଥିରେ ଟୋଟାଲ 6 ଗୀତ ଅଛି, ଏବଂ ଓଡ଼ିଶାର ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ ସୋହିଲି ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ, କରୁଣାକର ଏବଂ ସୌରଭ ନାୟକ ଏମାନେ ସବୁ କଣ୍ଠଦାନ କରିଛନ୍ତି। ଶିଳା ବ୍ରହ୍ମ ହେଉଛନ୍ତି ତୁଳସୀ କ୍ଷେତ୍ର ଅଧିପତି ଶ୍ରୀ ବଳଦେବଜୀଉ। ସେ ମଣି ବିଗ୍ରହରେ ସପ୍ତପଣି ଆଭୂଷିତ ହୋଇ ତୁଳସୀ କ୍ଷେତ୍ରରେ ମଧୁସାଗର ତଟରେ ସୁରମ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ଯାହା ହଉ, ଆମର ସମୟକ୍ରମେ ଉପଜିଲ୍ଲାପାଳ ଥିଲେ ରଞ୍ଜନ ସାର୍, ତାଙ୍କର 6 ବଳିଷ୍ଠ ରଚନାକୁ ଆଧାର କରି ମୁଁ ସ୍ୱର ତିଆରି କଲି, ଏବଂ ସ୍ୱର ତିଆରି କଲା ପରେ ଗତ 10-15 ଦିନ ତଳେ ଆମେ ତାକୁ ରେକର୍ଡ଼ିଂ କଲୁ। ରେକର୍ଡ଼ିଂ କଲା ପରେ ଓଡ଼ିଶାର ପ୍ରମୁଖ କଳାକାରମାନେ ଗାଇଛନ୍ତି, ଏବଂ ଯେଉଁ ଗୀତଗୁଡ଼ିକ ଶୁଣିଲେ ଶ୍ରୀ ବଳଦେବଜୀଙ୍କ ସମ୍ବନ୍ଧରେ କିଛି ତଥ୍ୟ ଆପଣମାନେ ପାଇପାରିବେ, ଏବଂ ବଳଦେବଜୀ ସଂସ୍କୃତିକୁ ପ୍ରସାରିତ କରିବା ପାଇଁ, ଲୋକମାନଙ୍କ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସ ଆମ ତରଫରୁ। ଶିଳା ବ୍ରହ୍ମ ମାଧ୍ୟମରେ ନିଶ୍ଚିତ ଭାବରେ ବଳଦେବଜୀଙ୍କ ବିଷୟରେ ଅନେକ ବାର୍ତ୍ତା ଜନସାଧାରଣ ପାଇପାରିବେ।